ଖାଦ୍ୟପେୟରେ ଅନିୟମିତତା କାରଣରୁ ଆପଣ ସବୁବେଳେ ଏସିଡିଟି କିମ୍ବା ଗ୍ୟାଷ୍ଟ୍ରିକ୍ ସମସ୍ୟା ପାଇଁ ଚିନ୍ତାରେ ରହୁଛନ୍ତି କି? ତେବେ ଚିନ୍ତାମୁକ୍ତ ହେବା ପାଇଁ ଏହିସବୁ ଉପାୟ ଉପରେ ଧ୍ୟାନ ଦିଅନ୍ତୁ। ଅଫିସରେ ବସିଥିବା ବେଳେ ଏସିଡିଟି କାରଣରୁ ହେଉଥିବା ଆମ୍ବିଳା ହେକୁଟି କିମ୍ବା ପେଟରେ ଗ୍ୟାସ୍ ହେବା କାରଣରୁ ଆପଣଙ୍କୁ କାମ କରିବାରେ ଅସୁବିଧା ହୋଇଥାଏ। ଏହି ସମସ୍ୟାଠାରୁ ମୁକ୍ତି ପାଇବା ପାଇଁ କିଛି ଘରୋଇ ଉପାୟ ଆପଣାନ୍ତୁ, ଯାହାଦ୍ୱାରା ଏହି ସମସ୍ୟା ଦୂର କରିପାରିବେ। ଏସିଡିଟି କିମ୍ବା ଗ୍ୟାଷ୍ଟ୍ରିକ୍ ହେବା ସମୟରେ 2 ଲବଙ୍ଗକୁ ଚୋବାଇ ଖାଆନ୍ତୁ। ଏଥିରେ ଥିବା ରସ ଏସିଡିଟି ଠାରୁ ମୁକ୍ତି ଦେଇଥାଏ। 1 ଜିରାକୁ ସାମାନ୍ୟ ଭାଜି ଗୁଣ୍ଡ କରିଦିଅନ୍ତୁ। ଏହାପରେ 1 ପାଣିରେ ଜିରାକୁ ମିଶାଇ ସେବନ କରନ୍ତୁ। ଏସିଡିଟି ସମୟରେ ଗୁଡ଼ର 1 ଖଣ୍ଡକୁ ପାଟିରେ ରଖନ୍ତୁ, କିନ୍ତୁ ମଧୁମେହ ରୋଗୀମାନଙ୍କ ପାଇଁ ଏହି ଉପଚାର ଆଦୌ ଉଚିତ ନୁହେଁ। ତୁଳସୀ ପତ୍ରକୁ ଖାଇବା ଦ୍ୱାରା ମଧ୍ୟ ଏସିଡିଟି ଠାରୁ ମୁକ୍ତି ମିଳିଥାଏ। 5-6 ତୁଳସୀ ପତ୍ର କିମ୍ବା ତୁଳସୀ ଚା ପିଇବା ଦ୍ୱାରା ଆପଣଙ୍କୁ ତୁରନ୍ତ ଆରାମ ମିଳିଥାଏ। ଘୋଳ ଦହି ପେଟକୁ ଥଣ୍ଡା ରଖିବାରେ ସାହାଯ୍ୟ କରିଥାଏ। ଏଥିରେ 1/4 କଳା ମରିଚ ମିଶାଇ ଏହାକୁ ସେବନ କରନ୍ତୁ। ଏହାଦ୍ୱାରା ଏସିଡିଟି ଠାରୁ ତୁରନ୍ତ ମୁକ୍ତି ମିଳିଥାଏ। ଖାଦ୍ୟ ଖାଇବାର 1/2 ପୂର୍ବରୁ ଅଦାର 1 ଖଣ୍ଡ ଖାଆନ୍ତୁ, କାରଣ ଏହା ଏସିଡିଟି କିମ୍ବା ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟାରୁ ଆରାମ ଦେଇଥାଏ।